ଈଶ୍ୱରଙ୍କର ମନ୍ଦିର। ସାଧାରଣତଃ ମନ୍ଦିର କହିଲେ ଆମେ ଏକ ଉପାସନା ସ୍ଥାନକୁ ହିଁ ବୁଝିଥାଉ। ଏହା ଏକ ସ୍ୱଚ୍ଛ, ପବିତ୍ର ଓ ଶକ୍ତିର ସ୍ଥାନ ଅଟେ। କେତେକ କହନ୍ତି ତାହା ଈଶ୍ୱରଙ୍କର ବାସସ୍ଥାନ। ଈଶ୍ୱର ଏକାଧାରରେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା ମଧ୍ୟ। ସେ ସମସ୍ତ ସାଧନ କରିପାରନ୍ତି। ସେ ଆପଣା ମନ୍ଦିରର ନମୁନା ପ୍ରଦାନ କରିଅଛନ୍ତି। ଗୋଟିଏ ମନ୍ଦିରରେ 3ଟି ସ୍ଥାନ ରହିଥାଏ। ପ୍ରଥମଟି ହେଉଛି ପ୍ରାଙ୍ଗଣ। ଏହି ସ୍ଥାନରେ ଶ୍ରଦ୍ଧାଳୁମାନେ ଉପାସନା ନିମନ୍ତେ ଏକତ୍ରିତ ହୁଅନ୍ତି। ଦ୍ୱିତୀୟଟି ହେଉଛି ପବିତ୍ର ସ୍ଥାନ। ଏହି ସ୍ଥାନରେ ଉପାସନା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତୃତୀୟଟି ହେଉଛି ମହାପବିତ୍ର ସ୍ଥାନ। ଏହି ସ୍ଥାନରେ ଈଶ୍ୱରଙ୍କର ଶକ୍ତିଯୁକ୍ତ ଉପସ୍ଥିତି ରହିଥାଏ। ବାସ୍ତବ କ୍ଷେତ୍ରରେ ଜଣେ ବିଶ୍ୱାସୀ ହିଁ ଈଶ୍ୱରଙ୍କର ମନ୍ଦିର। ତାହାର ହୃଦୟରେ ଈଶ୍ୱର ବାସ କରିଥାନ୍ତି। ସେହି ହୃଦୟ ହିଁ ମହାପବିତ୍ର ସ୍ଥାନ ଅଟେ। ଆମର ଶରୀରକୁ ପବିତ୍ର ସ୍ଥାନ ଭାବରେ ଗଣନା କରାଯାଏ। ଆମେ ବାସ କରୁଥିବା ପରିବେଶକୁ ପ୍ରାଙ୍ଗଣ ଭାବେ ଗଣନା କରାଯାଏ। ସମସ୍ତ 3ଟି ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ସମସ୍ତ ସ୍ଥାନ ପବିତ୍ର ଓ ନିର୍ମଳ ରହିବା ଜରୁରୀ। ତାହାକୁ ପ୍ରସ୍ତୁତ ରଖିବା ଆମ ନିଜର ପରମ କର୍ତ୍ତବ୍ୟ। ଯେ ସେଥିରେ ଅବହେଳା ପ୍ରଦର୍ଶନ କରେ ସେ ଭୟଙ୍କର ଦଣ୍ଡ ପ୍ରାପ୍ତ କରିବ। ତେଣୁ ଈଶ୍ୱର କହନ୍ତି ଯେ ଈଶ୍ୱରଙ୍କର ମନ୍ଦିରକୁ ବିନଷ୍ଟ କରେ, ଆମ୍ଭେ ତାହାକୁ ବିନଷ୍ଟ କରିବା। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା, ଧନ୍ୟବାଦ ଦେଉଛୁ ଏହି ସୁନ୍ଦର ଶିକ୍ଷା ନିମନ୍ତେ। ଏହି ଶିକ୍ଷା ଯେପରି ପ୍ରତ୍ୟେକ ଶ୍ରୋତାଙ୍କ ହୃଦୟରେ ପ୍ରତିରୋପିତ ହୋଇପାରେ, ସେ ରୂପେ ସାହାଯ୍ୟ କର। ଆତ୍ମିକ ଅଭିବୃଦ୍ଧି ନିମନ୍ତେ ପବିତ୍ର ଆତ୍ମାଙ୍କର ସହାୟତା ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଅଛୁ ପିତା।